1 करोड़ 7 लाख निवेशकों को ये पोर्टल के अंदर पंजीकरण करने का अधिकार है, जिनकी पूरी राशि लौटाई जाएगी और नहीं छोड़ेगी। जिन्होंने निवेश नहीं किया है, इसको किसी भी तरह से यहां से रिफंड नहीं मिल सकता और निवेश जिन्होंने किया है, इसको कोई रोक नहीं सकता। मैं आपको विश्वास दिलाता हूं कि 45 दिन के अंदर पैसा आपके बैंक अकाउंट में जमा हो जाएगा। इसमें आप ନମସ୍କାର ସାଙ୍ଗମାନେ, ସାହାରା ଇଣ୍ଡିଆରେ ନିବେଶ କରିଥିବା ଟଙ୍କା ରିଫଣ୍ଡ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ସାହାରା ଇଣ୍ଡିଆ ପୁଞ୍ଜି ନିବେଶକମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଘୋଷଣାଟି କ'ଣ ରହିଛି ଏବଂ କେଉଁ ନିବେଶକମାନେ ସାହାରା ଇଣ୍ଡିଆରେ ନିବେଶ କରିଥିବା ଟଙ୍କା ଫେରସ୍ତ ପାଇବେ ଏବଂ କିପରି ଟଙ୍କା ଫେରସ୍ତ ପାଇବେ, ସେ ନେଇ ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ। ବନ୍ଧୁମାନେ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ଘୋଷଣା କରିଛନ୍ତି, ସାହାରା ଇଣ୍ଡିଆରେ ନିବେଶ କରିଥିବା ପୁଞ୍ଜି ଟଙ୍କାକୁ ଆପଣମାନେ ଫେରସ୍ତ ପାଇପାରିବେ। ପୁଞ୍ଜି ଟଙ୍କାକୁ ଫେରସ୍ତ ପାଇବା ପାଇଁ ନ୍ୟୁ ପୋର୍ଟାଲ ସିଆର୍ସିଏସ୍ର ଶୁଭ ଉଦ୍ଘାଟନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି କରିଛନ୍ତି। ଏହି ପୋର୍ଟାଲ ମାଧ୍ୟମରେ ଆପଣ ସାହାରା ଇଣ୍ଡିଆରେ ନିବେଶ କରିଥିବା ପୁଞ୍ଜି ଟଙ୍କାକୁ ରିଫଣ୍ଡ ବା ଫେରସ୍ତ ପାଇପାରିବେ। କେଉଁ ନିବେଶକମାନେ ପଞ୍ଜୀକରଣ ବା ଆବେଦନ କରିପାରିବେ ଏବଂ କିପରି ଆବେଦନ କରିବେ, ଆଗକୁ ଏ ଭିଡ଼ିଓରେ କହିବି। ସାଙ୍ଗମାନେ, ପାଖାପାଖି 1 କୋଟି 7 ଲକ୍ଷ ନିବେଶକ ଏହି ପୋର୍ଟାଲରେ ପଞ୍ଜୀକରଣ କରିବାର ଅଧିକାର ଅଛି, ଯେଉଁମାନେ କି ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ ପାଇପାରିବେ ଏବଂ ସାହାରା ଇଣ୍ଡିଆର 4 କୋଟି ନିବେଶକ ଅଛନ୍ତି, ଯେଉଁମାନଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ପ୍ରାଥମିକ ଆକାରରେ ପ୍ରଦାନ କରାଯିବ। କେନ୍ଦ୍ର ସରକାର ଏହା ମଧ୍ୟ କହିଛନ୍ତି, ଏହି ଆବେଦନ ପ୍ରକ୍ରିୟାରେ କୌଣସି ପ୍ରକାରର ତ୍ରୁଟି ହେବାର ସମ୍ଭାବନା ନାହିଁ ଏବଂ ପ୍ରକୃତ ନିବେଶକ ଯେଉଁମାନେ ଅଛନ୍ତି, ସେମାନଙ୍କ ସହ ଅନ୍ୟାୟ ହେବାର କୌଣସି ସମ୍ଭାବନା ନାହିଁ ବୋଲି ପ୍ରେସ୍ ମିଟିଂରେ ଅମିତ ଶାହା ଘୋଷଣା କରିଛନ୍ତି। ଯେଉଁମାନେ ପ୍ରକୃତ ନିବେଶକ, ସେମାନଙ୍କୁ କନଫର୍ମ ଟଙ୍କା ଫେରସ୍ତ କରାଯିବ ଏବଂ ଯେଉଁମାନେ ପ୍ରକୃତ ନିବେଶକ ନୁହନ୍ତି, ସେମାନଙ୍କୁ କୌଣସି ଟଙ୍କା ମିଳିବ ନାହିଁ। ଫ୍ରେଣ୍ଡସ୍, ଏଥିରେ ବହୁତ ନିବେଶକ ଅଛନ୍ତି, ଯେଉଁମାନେ ନିଜେ ଅନଲାଇନ୍ ମାଧ୍ୟମରେ ରେଜିଷ୍ଟ୍ରେସନ ବା ଆପ୍ଲାଏ କରିବା ସମ୍ଭବ ନୁହଁ। ସେମାନେ ନିକଟସ୍ଥ କମନ୍ ସର୍ଭିସ୍ ସେଣ୍ଟର ବା ଜନସେବା କେନ୍ଦ୍ରକୁ ଯାଇ ରିଫଣ୍ଡ ପାଇଁ ପଞ୍ଜୀକରଣ ବା ଆବେଦନ କରିପାରିବେ। ଜନସେବା କେନ୍ଦ୍ରମାନଙ୍କରେ ଆବେଦନ ବା ପଞ୍ଜୀକରଣ କରିବା ପାଇଁ ସମ୍ପୂର୍ଣ୍ଣ ସୁବିଧା ଯୋଗାଇ ଦିଆଯିବ। ଏଇଥିପାଇଁ ଆପଣଙ୍କୁ ବିଶେଷ ଧ୍ୟାନ ଦେବା ଦରକାର, କାରଣ ଦୁଇଟି ସର୍ତ୍ତ ଲାଗୁ ରହିଛି। ଆପଣଙ୍କର ମୋବାଇଲ ନମ୍ବର ଆଧାର କାର୍ଡ଼ରେ ଲିଙ୍କ ହୋଇଥିବା ନିହାତି ଆବଶ୍ୟକ ଏବଂ ଆଧାର କାର୍ଡ଼କୁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ହୋଇଥିବା ନିହାତି ଆବଶ୍ୟକ। ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଏବଂ ଆକାଉଣ୍ଟ ନମ୍ବର ଲିଙ୍କ ହୋଇନାହିଁ, ତେବେ ଯଥାଶୀଘ୍ର ଲିଙ୍କ କରାଇ ନିଅନ୍ତୁ। ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଏବଂ ଆକାଉଣ୍ଟ ନମ୍ବର ଲିଙ୍କ ଅଛି, ତେବେ ଆପଣ ରେଜିଷ୍ଟ୍ରେସନ କରିପାରିବେ। ପଞ୍ଜୀକରଣ କରିସାରିବା ପରେ ଆପଣଙ୍କର ଡିଟେଲ୍ସ ପୂରଣ କରି ପେମେଣ୍ଟ ରିସିପ୍ଟ ଏବଂ କ୍ଲେମ୍ ରିକ୍ୱେଷ୍ଟ ଫର୍ମରେ ଫଟୋ ଏବଂ ସିଗ୍ନେଚର କରି ଅନଲାଇନ୍ ପୋର୍ଟାଲରେ ଅପଲୋଡ଼ିଂ କରିବେ ଏବଂ ଯଦି ଆପଣଙ୍କର କ୍ଲେମ୍ ଆମାଉଣ୍ଟ 50,000 ଟଙ୍କାରୁ ଅଧିକ ହୋଇଥିବ, ତେବେ ପାନ୍ କାର୍ଡ଼ ମଧ୍ୟ ଅପଲୋଡ଼ିଂ କରିବେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ଆବେଦନ କରିବାର 45 ଦିନ ମଧ୍ୟରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ରିଫଣ୍ଡ କରିଦିଆଯିବ। କେନ୍ଦ୍ର ସରକାର ଗୃହମନ୍ତ୍ରୀ ଅମିତ ଶାହା ଘୋଷଣା କରିଛନ୍ତି। ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କିପରି କରିବେ, ଅନଲାଇନ୍ ରିକ୍ୱେଷ୍ଟ ଫର୍ମ କିପରି ଡାଉନଲୋଡ୍ କରିବେ ଏବଂ ଅପଲୋଡ଼ିଂ କରିବେ, ତାହା ଜାଣିବା ପାଇଁ ଚାହୁଁଥିଲେ 100 ଲାଇକ୍ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓ ଖୁବ୍ ଶୀଘ୍ର ଦେଖିପାରିବେ। ଧନ୍ୟବାଦ।